ପିଲାମାନଙ୍କ ସହିତ ପ୍ଲେନରେ ଯାତ୍ରା କରିବା ପିତାମାତାଙ୍କ ପାଇଁ ଏକ ବଡ଼ ଆହ୍ୱାନ ହୋଇଥାଏ। ତେବେ ଫ୍ଲାଇଟରେ କିଛି ସୀମିତ ସ୍ଥାନରେ ଏକ ନୂଆ ସ୍ଥାନକୁ ଯାତ୍ରା କରିବା ଏବଂ ବହୁତ ଅଜ୍ଞାତ ଲୋକଙ୍କ ସହ ଯାତ୍ରା କରିବା ପିଲାମାନଙ୍କ ପାଇଁ ବିରକ୍ତିକର ହୋଇଯାଏ। କିନ୍ତୁ ଟିକିଏ ପ୍ରସ୍ତୁତି ଏବଂ ସତର୍କତା ଯୋଗୁଁ ଆପଣ ପିଲାମାନଙ୍କ ସହିତ ପ୍ଲେନ ଯାତ୍ରା ଉପଭୋଗ କରିପାରିବେ। ସେଥିପାଇଁ ଆମେ ଆଜି ଆପଣଙ୍କୁ ଏହି ବିଷୟରେ କିଛି ବିଶେଷ କଥା ଜଣାଇବୁ। ଯେପରି ବିମାନରେ ଯାତ୍ରା କଲାବେଳେ ଆପଣ ନିଜ ସହିତ କେଉଁ ଜିନିଷ ରଖିବା ଉଚିତ, ପିଲାମାନଙ୍କ ପାଇଁ ଆବଶ୍ୟକ ସାମଗ୍ରୀ ନେବା ଉଚିତ, ଫ୍ଲାଇଟରେ ଯାତ୍ରା କରିବା ସମୟରେ ପିଲାମାନଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ଜିନିଷ ନେବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତେଣୁ ଯାତ୍ରା କରିବା ପୂର୍ବରୁ ନିଶ୍ଚୟ କରନ୍ତୁ ଯେ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣରେ ଡାଇପର, ଔଷଧ, ଖାଦ୍ୟ, ଖେଳନା, ସ୍ନାକ୍ସ ଇତ୍ୟାଦି ରହିବା ଉଚିତ। ତେବେ ଏହିସବୁ ଜରୁରୀ ଜିନିଷ ଆପଣ ନିଜ ସହିତ ନେବା ଉଚିତ। ଏହା ସହିତ ପ୍ଲେନରେ ଯିବା ବେଳେ ପିଲାମାନଙ୍କର ସମସ୍ତ ଆବଶ୍ୟକତା ତୁରନ୍ତ ପୂରଣ କରିପାରିବେ ଏବଂ ସେମାନେ ଆନନ୍ଦରେ ଏବଂ ଆରାମରେ ଯାତ୍ରା ଉପଭୋଗ କରିପାରିବେ। ପିଲାଙ୍କର ହେଉଥିବା କାନ ଯନ୍ତ୍ରରୁ ରକ୍ଷା କରନ୍ତୁ। ପ୍ଲେନରେ ଯାତ୍ରା କରିବା ବେଳେ ପିଲାମାନଙ୍କର କାନ ଯନ୍ତ୍ରଣା ଏକ ସାଧାରଣ ସମସ୍ୟା ହୋଇଥାଏ। ଏହାର କାରଣ ହେଉଛି ଯେ ଫ୍ଲାଇଟରେ ଉଚ୍ଚତା ବଢ଼ିବା ସହିତ ବାୟୁମଣ୍ଡଳରେ ଚାପ କମିଯାଏ। ଏହି ଚାପ କମିବା ଦ୍ୱାରା କାନ ଯନ୍ତ୍ରଣା ହୁଏ। ପିଲାଟି ଫ୍ଲାଇଟରେ ଯିବା ମାତ୍ରେ ତାକୁ ଚୁଇଙ୍ଗମ୍ କିମ୍ବା ଚକୋଲେଟ୍ ଦେବା ଉଚିତ, କାରଣ ସେମାନେ ସେହି ସମୟରେ ସେହି ଜିନିଷରେ ମନ ଦେବେ ଏବଂ କାନ ଯନ୍ତ୍ରଣା କମ୍ ଅନୁଭବ ହେବ। ଏହିସବୁ କରିବା ପରେ ଯଦି ପିଲାର କାନ ଯନ୍ତ୍ରଣା କମୁନାହିଁ ତେବେ କାନ ଡ୍ରପ୍ କିମ୍ବା ମେଡିସିନ୍ ଦେବା ଉଚିତ, କାରଣ ଯଦି ପିଲାକୁ ଅଧିକ ଯନ୍ତ୍ରଣା ହୁଏ ତାହେଲେ ତାକୁ ସେହି ସମୟରେ ଔଷଧ ଦେଇପାରିବେ ଏବଂ ସେମାନେ ସେହି କଷ୍ଟରୁ ମୁକ୍ତି ପାଇପାରିବେ। ଯାତ୍ରା ସମୟରେ ଖେଳନା ନେଇ ଯାଆନ୍ତୁ। ଅଧିକ ସମୟ ପ୍ଲେନରେ ବସିବା ବେଳେ ପିଲାମାନେ ବିରକ୍ତିକର ହୋଇପାରନ୍ତି। ତେଣୁ ଆମେ ପିଲାମାନଙ୍କ ପାଇଁ କିଛି ଜିନିଷ ପ୍ରସ୍ତୁତ ରଖିବା ଉଚିତ ଯାହା ସେମାନଙ୍କୁ ମନୋରଞ୍ଜନ କରିପାରିବ। ପିଲାମାନେ ପ୍ଲେନରେ ସେମାନଙ୍କ ପ୍ରିୟ ଖେଳନା, ବହି, ପଜଲ ବହି, ଛୋଟ ଖେଳନା ଇତ୍ୟାଦି ନେଇପାରିବେ। ଏସବୁ ସେମାନଙ୍କୁ ବ୍ୟସ୍ତ ରଖିବ ଏବଂ ସେମାନେ ବିରକ୍ତିକର ହେବେ ନାହିଁ। ଏହା ବ୍ୟତୀତ ଆପଣ ସେମାନଙ୍କୁ ମୋବାଇଲ ଫୋନ୍ ମଧ୍ୟ ଦେଇପାରିବେ। ସେମାନେ ମୋବାଇଲ ଫୋନ୍ରେ ଗେମ୍ ମଧ୍ୟ ଖେଳିପାରିବେ। କିନ୍ତୁ ମନେ ରଖନ୍ତୁ, ଅବତରଣ କରିବା ସମୟରେ ମୋବାଇଲ ବନ୍ଦ ରଖିବା ଉଚିତ। ତେବେ ଏହିପରି ଭାବେ ଆପଣମାନେ ନିଜ ପିଲାଙ୍କ ସହ ପ୍ଲେନରେ ଯାତ୍ରା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଏହିଭଳି ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।